ମୁଁ ଶିବ ମୋଟିଭେସନାଲ୍ ସ୍ପିକର। ଆଜି ମୁଁ କହିବି ଗୋଟେ ଲେଡି ସ୍ୱିମର କାହାଣୀ। ତାଙ୍କ ନାଁ ଥିଲା ଚାଡୱିକ୍ ଫ୍ଲୋରେନ୍ସ। ଆମେରିକାରେ ରହୁଥିବା ଜଣେ ମହିଳା ଥିଲା। ସିଏ ଇଂଲିଶ ଚ୍ୟାନେଲକୁ 2 ଥର ସେ ସୁଇମିଂ କରିକି ସେ କ୍ରସ୍ କରିଛନ୍ତି। ଯେତେବେଳେ ଏଟାକୁ ସେ କ୍ରସ୍ କରିଛନ୍ତି, ନେକ୍ସଟ ସେ ଟାର୍ଗେଟ୍ କଲେ ଯେ ମୁଁ କାଲିଫର୍ଣ୍ଣିଆ ଟୁ କେଟଲିନ୍ ଆଇଲ୍ୟାଣ୍ଡକୁ ମୁଁ ସେଇ ଯେଉଁ ଚ୍ୟାନେଲ୍ ଅଛି ସେଟାକୁ ମୁଁ ସୁଇମିଂ କରିକି କ୍ରସ୍ କରିବି। ଆଉ ସେତେ ପର୍ଯ୍ୟନ୍ତ ଲେଡି ଫିମେଲ୍ କେହି ତାକୁ କ୍ରସ୍ କରୁନଥିଲେ। ତ ସେ ଯେଉଁ ରେକର୍ଡ଼ ତିଆରି କରିବ ବୋଲି ସେ ଡିସାଇଡ଼୍ କଲା। ଦେଖନ୍ତୁ, ରେକର୍ଡ଼ଟା ବହୁତ ଇମ୍ପୋର୍ଟାନ୍ସ। ମଣିଷ ସିନା ଦୁନିଆକୁ ଆସେ, ପୁଣି ଦୁନିଆରୁ ପଳେଇଯାଏ, କିନ୍ତୁ ରେକର୍ଡ଼ଟା ସବୁଦିନ ରହିଯାଏ। ସେଥିପାଇଁ ସେଇଟାକୁ ସେ ଡିସାଇଡ଼୍ କଲା। ଦେନ୍ ସିଏ ସୁଇମିଂ ଷ୍ଟାର୍ଟ କଲା। ଯେତେବେଳେ ସୁଇମିଂ ଷ୍ଟାର୍ଟ କଲା, ଯେଉଁଟା କାଲିଫର୍ଣ୍ଣିଆ ଟୁ କେଟଲିନ୍ ଆଇଲ୍ୟାଣ୍ଡ, ସେଇଟା ବହୁତ ଦୂରତା ଥିଲା। ସେକେଣ୍ଡ ଯେଉଁଟା ସେଠି ବହୁତ ପାଣି ବହୁତ ଥଣ୍ଡା ଥିଲା। ଆଉ ସେ ଯେଉଁ ସୁଇମିଂ କରିକି ଯାଉଥିଲା, ତା ପଛରେ ତା ମାଆ ଆଉ କୋଚ୍ ବୋଟ୍ରେ ସେମାନେ ଆସୁଥିଲେ। ଆଉ ସେମାନେ ତାକୁ ମୋଟିଭେଟ୍ କରୁଥିଲେ ଯେ କେମିତି ସେ ଟାର୍ଗେଟ୍କୁ ହିଟ୍ କରିବ, ସେଥିପାଇଁ ତାକୁ ବହୁତ ମୋଟିଭେଟ୍ କରିକି ଯାଉଥିଲେ। ତ ଏମିତି ଚାଡୱିକ୍, ଯେଉଁଟାକି ପହଁରି ଏମିତି ସେ 15 ଘଣ୍ଟା ପର୍ଯ୍ୟନ୍ତ ସେ ପହଁରିଛି। 15 ଘଣ୍ଟା ପହଁରିଲା ପରେ ଲାଷ୍ଟରେ ସେ ଯେଉଁ ତା ମାଆକୁ ସେ କହିଲା ଯେ ମାଆ, ମୁଁ ଆଉ ପହଁରି ପାରିବିନି, ମୁଁ ଗିଭ୍ ଅପ୍ କରିଦେବି, ମୁଁ ଛାଡ଼ିଦେବି, ମୁଁ ଆଉ ପହଁରିବିନି। ତଥାପି ତା ଯେଉଁ ମାଆ ଆଉ କୋଚ୍ ତାକୁ କହିଛନ୍ତି ନାଇଁ, ଟାର୍ଗେଟ୍ ଆଉ ବହୁତ ପାଖରେ ଅଛି, ଟାର୍ଗେଟ୍ ତୋର ହେଇଯିବ, ତାକୁ ଆଉ କିଛି ସମୟ ପରେ ପହଁରିଯା, ହେଇଯିବ, ଟାର୍ଗେଟ୍ ହେଇଯିବ। ଯେତେବେଳେ ଏ କଥା ଶୁଣିଲା, ତାପରେ ବି ସେ ପହଁରିଲା, କିନ୍ତୁ କିଛି ସମୟ ପହଁରିଲା ପରେ ବି ଲାଷ୍ଟରେ ସେ ଗିଭ୍ ଅପ୍ କରିଦେଲା, ଯେଉଁଟାକି ଛାଡ଼ିଦେଲା। ଯେତେବେଳେ ଛାଡ଼ିଦେଲା, ସେ ଲାଷ୍ଟରେ ସେ ମାଆର ବୋଟ୍ରେ ବସିକି ସମୁଦ୍ର କୂଳକୁ ଆସିଲା। ଆଉ ଯେତେବେଳେ ସେ ସମୁଦ୍ର କୂଳକୁ ଆସିଲା ପରେ ସେ ଅଲରେଡ଼ି ମିଡ଼ିଆରେ ବହୁତ ଫେମସ୍ ଥିଲା, କାରଣ ସେ ଇଂଲିଶ ଚ୍ୟାନେଲକୁ 2 ଥର କ୍ରସ୍ କରିଛନ୍ତି। ତ ମିଡ଼ିଆ ବାଲା ସବୁ ଧାଇଁ ଆସିକି ତାକୁ ପଚାରିଲେ, କହିଲା, ମ୍ୟାଡ଼ାମ୍, ଆପଣ ତ ଇଂଲିଶ ଚ୍ୟାନେଲକୁ 2 ଥର କ୍ରସ୍ କରୁଛନ୍ତି, କିନ୍ତୁ ଏଠି ପ୍ରୋବ୍ଲେମ୍ କ'ଣ ହେଲା? ସେ ତାକୁ ପଚାରୁଛନ୍ତି, କ'ଣ ପାଣି ବହୁତ ଥଣ୍ଡା ଥିଲା କି? ସେ କହିଲା, ନାଇଁ, ପାଣି ସେମିତି କିଛି ଥଣ୍ଡା ନାହିଁ। କ'ଣ ଆପଣ ଥକିଗଲେ କି? ସେ କହିଲା, ନାଇଁ, ମୁଁ ଥକିନି, କାରଣ ମୁଁ ବହୁତ ପ୍ରାକ୍ଟିସ୍ କରେ, ବହୁତ ହିଁ ଅଭ୍ୟାସ କରୁଛି, ତ ମୋର ଏତେ ଥକା ଲାଗେନି। ତାହେଲେ ମ୍ୟାଡ଼ାମ୍, ଆପଣ ଗିଭ୍ ଅପ୍ କ'ଣ ପାଇଁ କଲେ? ଆପଣ ଛାଡ଼ିଦେଲେ କ'ଣ ପାଇଁ? ସେ ବହୁତ ଭଲ କଥା କହିଲା। ମୁଁ ଛାଡ଼ିବାର କାରଣ ହେଉଛି, ଯେଉଁଟା ମୁଁ ଗୋଟେ ଗୋଲ୍ ସେଟ୍ କରିଥିଲି, ଆଉ ଯେଉଁଟା ଗୋଟେ ଟାର୍ଗେଟ୍ ଥିଲା, ସେଇ ଟାର୍ଗେଟ୍କୁ ଦେଖିକି ମୁଁ ପହଁରି ଯାଉଥିଲି। କିନ୍ତୁ ଏ ଯେଉଁ 15 ଘଣ୍ଟା ପହଁରିଲା ପରେ ସେଇଠୁ କୁହୁଡ଼ି ଆସିଲା। କୁହୁଡ଼ି ମିନ୍ସ ଯେଉଁଟା ପୁରା ଅନ୍ଧକାର ଆସିଗଲା। ମୋତେ ଯେଉଁ ଲକ୍ଷ୍ୟଟା ଦେଖିବା ବନ୍ଦ ହେଇଗଲା। ଆଉ ଯେତେବେଳେ ଲକ୍ଷ୍ୟଟା ଦେଖିବା ବନ୍ଦ ହେଇଗଲା, ମୋର ଯେଉଁ ଏନର୍ଜି ଆଉ ମୋର ମୋଟିଭେସନ୍ ଲୁଜ୍ ହେଇଗଲା। ସେଥିପାଇଁ ମୁଁ ଗିଭ୍ ଅପ୍ କରିଥିଲି, ଯେଉଁଟାକି ମୁଁ ଛାଡ଼ିଦେଲି। ଦେଖନ୍ତୁ, ଆମ ସହିତ ବି ଲାଇଫ୍ରେ ଏମିତି ହୁଏ ଯେ ଆମେ ଯେତେବେଳେ ସକ୍ସେସ୍ ପାଇବା ପାଇଁ ଆମେ ଯାଉ, ସକ୍ସେସ୍ର କିଛି ବାଟ ଗଲା ପରେ ସେଇଠୁ ଆମେ ଡିସାଇଡ଼୍ କରିପାରେନି, ୟା ତ ଆଗକୁ ଯିବା, ୟା ତ ପଛକୁ ଯିବା। ତ ସେଇ ଯେଉଁ ଡିସାଇଡ଼୍ଟା କ'ଣ କରୁଛନ୍ତି, ସେଇଠି ଡିଟରମିନେସନ୍ କରିବ ଆପଣ ସକ୍ସେସଫୁଲ୍ ହେବେ ୟା ଫେଲିୟର୍ ହେବେ। ଦେଖନ୍ତୁ, ଏଇ ଯେଉଁ ଫ୍ଲୋରେନ୍ସ ଯେଉଁ ଜାଗାରେ ସେ ଗିଭ୍ ଅପ୍ କଲା, ସେଇଠୁ ଯଦି ଆଉ 1 ଘଣ୍ଟା ବି ସେ ପହଁରିଥାନ୍ତା, ଫାଇନାଲି ସେ ଟାର୍ଗେଟ୍ଟାକୁ ପୁରା କରିଥାନ୍ତା, କିନ୍ତୁ ସେ ଗିଭ୍ ଅପ୍ କରିଥିଲା। ଦେଖନ୍ତୁ, ତା ଷ୍ଟୋରି ଏଇଠି ଖତମ ହେଇନି। ପୁଣି ସିଏ ନେକ୍ସଟ ଷ୍ଟେପ୍ ନେଲା ଯେ ମୁଁ ଆଉ ଥରେ ସୁଇମିଂ କରିବି। ସେ ପୁଣି ଆଉ ଥରେ ସେ ସୁଇମିଂ ଷ୍ଟାର୍ଟ କଲା। ଆଉ ସେଇ ଯେଉଁ ସୁଇମିଂ ଷ୍ଟାର୍ଟ କଲା, ସେ ଯେଉଁ ପୂର୍ବରୁ ଯେତିକି ଯେଉଁ କଭର୍ କରିବା କଥା, ଯେଉଁଟା 15 ଘଣ୍ଟା ପର୍ଯ୍ୟନ୍ତ ସେ ପହଁରିଥିଲା, 15 ଘଣ୍ଟା ପର୍ଯ୍ୟନ୍ତ ସେ ପହଁରି ସେ ସମୁଦ୍ରକୁ ଗଲା। ପହଁରିଲା ପରେ ଫାଇନାଲି ଯେଉଁ ଜାଗାରେ କୁହୁଡ଼ି ଆସିଥିଲା, ଫାଇନାଲି ସେଇ ଜାଗାକୁ ପହଞ୍ଚିଲା। ସେଇ ଜାଗାକୁ ପହଞ୍ଚିଲା ପରେ ସବୁ ସେମ୍ ସିଚୁଏସନ୍, ପୁରା କୁହୁଡ଼ି ଆସିଛି, ଅନ୍ଧକାର, ଲକ୍ଷ୍ୟ କିଛି ଦେଖାଯାଉନି। ଯେତେବେଳେ ଏଇ ସବୁ ପରିସ୍ଥିତି ସବୁ ସମାନ ଥିଲା, ସେଇ ସମୟରେ ତାର ଯେଉଁ କୋଚ୍ ଆଉ ତା ମାଆ, ସେମାନେ ଭାବିଲେ ଯେ ଏଥର ବି ସେ ଗିଭ୍ ଅପ୍ କରିଦେବ, କାରଣ ପୂର୍ବରୁ ଯେଉଁ ଗିଭ୍ ଅପ୍ କରିଥିଲା। କିନ୍ତୁ ସେମିତି କିଛି ହେଲାନି। ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ଥିଲେ, ସିଏ ଫାଇନାଲି ସେ ପହଁରି କ୍ରସ୍ କରିଦେଲା। ଯେଉଁଟା କ୍ରସ୍ କରିବା ସହିତ ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ସେ କ୍ରିଏଟ୍ କଲା। ଫାଷ୍ଟ ଫିମେଲ୍, ଯେଉଁଟାକି ସେ ଚ୍ୟାନେଲ୍କୁ ସେ କ୍ରସ୍ କରିଛନ୍ତି। ଏଟା ହେଉଛି ଫାଷ୍ଟ ୱାର୍ଲଡ଼ ରେକର୍ଡ଼। ସେକେଣ୍ଡ ୱାର୍ଲଡ଼ ରେକର୍ଡ଼ ମେଲ୍ ଠାରୁ 2 ଘଣ୍ଟା ଆଗରୁ ସେ କ୍ରସ୍ କରିଛନ୍ତି, 2ଟା ୱାର୍ଲଡ଼ ରେକର୍ଡ଼। ଯେତେବେଳେ ସେ ସମୁଦ୍ର କୂଳକୁ ଆସିଲା ପରେ ଯେଉଁ ମିଡ଼ିଆ ବାଲା ସବୁ ଥିଲେ, ସେମାନେ ଦୌଡ଼ି ଆସିକି ତାକୁ ପଚାରିଲେ, କହିଲା, ମ୍ୟାଡ଼ାମ୍, ଏଥର କ'ଣ କୁହୁଡ଼ି ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କଲାନି? ସେ ବହୁତ ଭଲ କଥା କହିଥିଲେ। ସେ କହିଥିଲେ ଯେ ଯେଉଁ ଗୋଲ୍ଟା ମୁଁ ଏବେ ଯେଉଁ ସେଟ୍ କରିଥିଲି, ସେଇ ଗୋଲ୍ ମୋତେ ଖୋଲା ଆଖିରେ ତ ଦେଖାଯାଉଥିଲା, ବନ୍ଦ ଆଖିରେ ବି ମୋତେ ଦେଖାଯାଉଥିଲା। ସେ ଯେଉଁ ଗୋଲ୍କୁ ନେଇକି ମେଣ୍ଟାଲ୍ ଇମେଜ୍ ମୋ ପାଖରେ ଥିଲା। ଆଉ ସେ ଯେଉଁ ମେଣ୍ଟାଲ୍ ଇମେଜ୍କୁ ଦେଖିକି ମୁଁ ସେଟାକୁ ଫୋକସ୍ କରିକି ମୁଁ ପହଁରି ଗଲି। ଫାଇନାଲି ତାକୁ ମୁଁ କ୍ରସ୍ କଲି। ଦେଖନ୍ତୁ, ଏଇ ଯେଉଁ ଷ୍ଟୋରିର ଯଦି ଲର୍ଣ୍ଣିଂ ମୁଁ କହିବି, ଦେଖନ୍ତୁ,
ଚାଡୱିକ୍ ଫ୍ଲୋରେନ୍ସ ସେ ବହୁତ ଅଭ୍ୟାସ କରିଛି ଯେଉଁଟାକି ମାନେ ପହଁରିବା ପାଇଁ 12 ଘଣ୍ଟା ଟାଇମ୍ ଦେଇଛି, ବହୁତ ଡେଡିକେସନ୍ ଦେଇକି ସେ ପହଁରିଛି। ତଥାପି ସେ ଫାର୍ଷ୍ଟ ଟାଇମ୍ ଫେଲ୍ କ'ଣ ପାଇଁ ହେଇଗଲା? କେବଳ ଗୋଟେ ଜିନିଷ ପାଇଁ, ତାର ଯେଉଁ ଗୋଲ୍ ଯେଉଁଟାକି ଟାର୍ଗେଟ୍ ମିସିଂ ଥିଲା, ସେଥିପାଇଁ ସେ ଫାର୍ଷ୍ଟ ଟାଇମ୍ ସେ ଫେଲ୍ ହେଇଥିଲା। ଠିକ୍ ସେମିତି ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ଦେଖନ୍ତୁ ପାଠ ପଢ଼ିବା ପାଇଁ ଷ୍ଟୁଡେଣ୍ଟ ମାନେ ବହୁତ ପରିଶ୍ରମ କରନ୍ତି, ଦିନ ରାତି ପଢ଼ନ୍ତି, ବହୁତ ସିଲାବସ୍ ଇଏ କରନ୍ତି, ମେଡ଼ିଟେସନ୍ କରନ୍ତି, ଫିଜିକାଲ୍ କରନ୍ତି, ତଥାପି ଯେଉଁଟାକି ମାନେ ପାଠ ପଢ଼ିବା ପାଇଁ ବହୁତ କିଛି କରନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେଉଁଟା ପାଠ ପଢ଼ିବା ସହିତ ଗୋଲ୍ ଷ୍ଟେଟମେଣ୍ଟ ଆପଣ ଥିବା ଦରକାର। ମାନେ ଗୋଲ୍ ଷ୍ଟେଟମେଣ୍ଟ ରହିବାଟା ବହୁତ ଇମ୍ପୋର୍ଟାନ୍ସ, କାରଣ ସେଇଟା ବି ମାନେ ଡିଟରମିନେସନ୍ କରିବ ଆପଣ ସକ୍ସେସଫୁଲ୍ ହେବେ କି ନାହିଁ। ଦେଖନ୍ତୁ ଯେଉଁ ଲକ୍ଷ୍ୟ ଦେଖାଯାଏ ନା ତାକୁ ଭେଦ କରିହୁଏ, କିନ୍ତୁ ଯେଉଁ ଲକ୍ଷ୍ୟ ଦେଖାଯାଏନି ତାକୁ ଭେଦ କରିବା ଅସମ୍ଭବ ହେଇଯାଏ। ସେଥିପାଇଁ ତ କୁହାଯାଏ ଆମର ଯେଉଁ ଗୋଲ୍ ମାନେ ପାଠ ପଢ଼ିବା ପାଇଁ ଯେତିକି ଇନ୍ସପାୟାର କରିପାରିବ, କୌଣସି ବୁକ୍, ମୋଟିଭେସନାଲ୍ ସ୍ପିକର କି କୌଣସି ଲୋକ ବି ସେତିକି ଇନ୍ସପାୟାର କରିପାରିବନି ଯେତିକି ଇନ୍ସପାୟାର ଆମର ଗୋଲ୍ କରିପାରିବ। ତ ଗୋଲ୍ ସହିତ ଗୋଟେ ଇମୋସନାଲ୍ କନେକ୍ଟେଡ୍ ହେବା ଦରକାର। ଇମୋସନାଲ୍, ସେଥିପାଇଁ ତ କୁହାଯାଏ ଯେଉଁ ଲୋକ ଯଦି କେବଳ ଗୋଲ୍ ହିଁ ଲେଖିଦେବ, ଆପଣ ତାର 40% ସକ୍ସେସ୍ ହେବାର ଯେଉଁଟାକି ମାନେ ଚାନ୍ସେସ୍ ବଢ଼ିଯିବ। ଆଉ ମାନେ ଗୋଲ୍ ସବୁବେଳେ ଡାଇରେକ୍ସନ୍ ହିସାବରେ କାମ କରିବ। ଡାଇରେକ୍ସନ୍ ମିନ୍ସ ଯେତେବେଳେ ଆପଣଙ୍କ ଲାଇଫ୍ ଅନ୍ଧକାର ହେଇଯିବ, ଆପଣ ପୁରା ବହୁତ ଡିଷ୍ଟ୍ରାକ୍ସନ୍ ହେଇଯିବ, ଫ୍ୟୁଚର୍ ପୁରା ଅନ୍ଧକାର ହେଇଯିବ, ସେଇ ସମୟରେ ଆପଣଙ୍କ ଗୋଲ୍ ଆପଣଙ୍କ ହାତ ଧରିକି କହିବ ଚାଲ ମୋତେ ପୁରା କରିନୁ, ମୋତେ ଆଗକୁ ନେଇକି ଯା। ଆଉ ଏଇଟା କେତେବେଳେ ହେବ? ଯେତେବେଳେ ଗୋଲ୍ ସହିତ ପୁରା ଇମୋସନାଲି କନେକ୍ଟେଡ୍ ଥିବା ଦରକାର। ଆଉ ଯେଉଁ ଲୋକ ଗୋଲ୍ ସହିତ ଆଟାଚମେଣ୍ଟ ହେବ, ତାକୁ ଫ୍ୟୁଚରରେ ସକ୍ସେସ୍ ତାକୁ ନିହାତି ମିଳିବ।